ପିଆଜର ଦର ବୃଦ୍ଧିକୁ ନେଇ ଲୁହ ପରେ ଏବେ ଟମାଟୋ ଦର ବୃଦ୍ଧିକୁ ନେଇ ବହୁଛି ଅଶ୍ରୁ। ଗତ ସପ୍ତାହରେ 10-15 ଟଙ୍କା ବିକ୍ରି ହେଉଥିବା ଟମାଟୋ ଏବେ ବଜାରରେ 60-70 ଟଙ୍କାରେ ବିକ୍ରି ହେଉଛି। ରାଜଧାନୀ ଦିଲ୍ଲୀରେ ଏହା ଦେଖିବାକୁ ମିଳିଛି। ଏହାକୁ ନେଇ ସାଧାରଣ ଜନତା ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏଭଳି ପରିସ୍ଥିତିରେ ଘରର ବଜେଟ୍ ଏପଟ ସେପଟ ହେଉଥିବା ବେଳେ ବଜାରକୁ ପରିବା କିଣିବାକୁ ଯାଉଥିବା ଲୋକେ କମ୍ ସାମଗ୍ରୀ ନେଇ ଘରକୁ ଫେରୁଛନ୍ତି। ଠିକ୍ ସମୟରେ ବର୍ଷା ନହେବା ଓ ବାହାରୁ ଆମଦାନୀ କରାଯାଉଥିବା ଫଳରେ ଦର ବୃଦ୍ଧି ହେଉଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।